ଜୟ ଜଗନ୍ନାଥ। ଓଡ଼ିଶାରେ 12 ମାସ 13 ପର୍ବ ମଧ୍ୟରେ କାଞ୍ଜିଅଳା ମଧ୍ୟ ଗୋଟିଏ। ଆମେମାନେ ପିଲାଦିନେ ଚେଙ୍ଗା ଛଡ଼ା ମଧ୍ୟ କହିଥାଉ। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିନ ସକାଳୁ ନାରୀମାନେ ସ୍ନାନ ସାରି ଦିନସାରା ଉପବାସ ରଖିଥାନ୍ତି ଏବଂ ସନ୍ଧ୍ୟା ସମୟରେ ନିଜ ଅଗଣା ମଧ୍ୟରେ ପୋଖରୀ ଭଳି ଗୋଟିଏ ଚାରିକୁଣିଆ ଗାତ କରିଥାନ୍ତି ଏବଂ ପୋଖରୀରୁ ଛୋଟ ଛୋଟ ମାଛ ଆଣି ସେଇ ଗାତରେ ଛାଡ଼ିଥାନ୍ତି। ଗାତ ମଝିରେ ଧାନ ଗଛ ଆଣି ରଖିଥାନ୍ତି ଏବଂ ଧାନ ଗଛ ମୂଳରେ ଗୋଟିଏ ପିଢ଼ାଟିଏ ମଧ୍ୟ ରଖିଥାନ୍ତି। 7ଟି ପିତା ଶୁଖୁଆ ଆଣି ତାକୁ ହଳଦୀ ପାଣିରେ ଧୋଇ ହଳଦିଆ କପଡ଼ା ପିନ୍ଧେଇଥାନ୍ତି ଏବଂ ବହୁ ରୂପରେ କାଜଲ ସିନ୍ଦୁର ଲଗାଇ ପିଢ଼ା ଉପରେ ସଜାଇ ରଖିଥାନ୍ତି। ପ୍ରତିଟି ଶୁଖୁଆ ପାଖରେ ଗୋଟିଏ ଲେଖାଏଁ ପୋଇ ଖଡ଼ି ମଧ୍ୟ ରଖିଥାନ୍ତି। ଘରେ ଭାତ, ଡାଲି, ମୂଳା, ସାରୁ, ପିତା ଶୁଖୁଆ ପକାଇ ତରକାରୀ କରିଥାନ୍ତି ଏବଂ 2ଟି ଚକୁଳି ପିଠା ମଧ୍ୟ କରିଥାନ୍ତି। ମା ଷଠି ଠାକୁରାଣୀଙ୍କୁ ମନାସି କରି ପୂଜା କରିଥାନ୍ତି। ଭୋଗ ସରିଲା ପରେ ସର୍ବପ୍ରଥମେ ପିଲାମାନଙ୍କୁ ଖାଇବାକୁ ଦିଆଯାଏ। ପରେ ନାରୀମାନେ ଖାଇ ଅବଶିଷ୍ଟାଂଶ ଭୋଗକୁ ନଦୀ ବା ପୋଖରୀରେ ଅର୍ପଣ କରିଥାନ୍ତି। ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।